କିନ୍ତୁ ସୁଭଦ୍ରା ଟଙ୍କା ପାଇବାକୁ ମହିଳାମାନଙ୍କର ବଢ଼ୁଛି ଉତ୍କଣ୍ଠା। ଏପଟେ କୋଟିଏ ଟପିଲାଣି ଆବେଦନକାରୀଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 1 କୋଟି ଲୋକ ଆପ୍ଲାଏ କରିସାରିଲେଣି। ତ ବୁଝିଲେ। ତାପରେ ଦେଖନ୍ତୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଖେଇ ଆସୁଥିବା ବେଳେ ମହିଳାଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତ 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ 7 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନେ କ'ଣ କରିବେ ନା ଏହି ପର୍ଯ୍ୟାୟରେ ଟଙ୍କା ପାଇପାରିବେ ବା ଏହି ପର୍ଯ୍ୟାୟରେ ସାମିଲ ହୋଇପାରିବେ। ଯେଉଁମାନେ 7 ତାରିଖ ପୂର୍ବରୁ ଆପ୍ଲାଏ କରିଥିବେ। ଯେଉଁମାନେ 7 ତାରିଖ ପରେ ଆପ୍ଲାଏ କରିଥିବେ ସେମାନେ ଅକ୍ଟୋବର 9 ତାରିଖରେ ଟଙ୍କା ପାଇପାରିବେ ନାହିଁ। ତ ବୁଝିଗଲେ। ତାପରେ ଦେଖନ୍ତୁ ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଟପି ସାରିଲାଣି। ଏପର୍ଯ୍ୟନ୍ତ 1 କୋଟି ସୁଭଦ୍ରା ଯୋଜନାରେ 1 କୋଟି ମହିଳାମାନେ ଆପ୍ଲାଏ କରିସାରିଲେଣି। ତ ବୁଝିଗଲେ। ତାପରେ ଦେଖନ୍ତୁ ଏହି ପର୍ଯ୍ୟାୟରେ 40 ଲକ୍ଷରୁ ଏଇ ଯେଉଁ ପର୍ଯ୍ୟାୟଟା ଆମର ଅକ୍ଟୋବର 9 ତାରିଖରେ କେତେ ମହିଳାଙ୍କୁ ଦିଆହେବ ନା 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବ। ଏହି ପର୍ଯ୍ୟାୟର ପ୍ରଥମ କିସ୍ତି ମିଳିବ। এটা ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ମିଳିବ। ବୁଝିଲେ। କେଉଁମାନେ ପାଇବେ ନା ଯେଉଁମାନେ ପାଇପାରିନଥିଲେ, ଯେଉଁମାନେ ପାଇନଥିଲେ ଟଙ୍କା ସେଇମାନେ ପାଇବେ। ଏଟା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ରହୁଛି ଏଟା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନେ ପାଇବେ ନାହିଁ। ଯେଉଁମାନେ ପାଇନଥିଲେ, ଯେଉଁମାନେ ଫାର୍ଷ୍ଟ କିସ୍ତି, ସେମାନେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ସେକେଣ୍ଡ ଫେଜ୍ରେ ତାଙ୍କର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇବେ। ବୁଝିଲେ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ସେମାନେ ସୁଭଦ୍ରା ଯୋଜନାରେ ତ ପାଇପାରିବେ। ଦେଖିଲେ। ଆଉ ଯେଉଁମାନେ ପାଇସାରିଛନ୍ତି, ଯେଉଁମାନେ ଟଙ୍କା ପାଇସାରିଛନ୍ତି ସେମାନେ ଆଉ ପାଇବେ ନାହିଁ। ତ ବୁଝିଗଲେ। ତାପରେ ଦେଖନ୍ତୁ ଫାଷ୍ଟ ଆପଣମାନଙ୍କୁ ପରୀକ୍ଷାମୂଳକ 1 ଟଙ୍କା ପଠାଯିବ। 1 ଟଙ୍କା ଆପଣମାନଙ୍କର ମୋବାଇଲ କି ପଠାଯିବ। ପରୀକ୍ଷାମୂଳକ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଫାଷ୍ଟ 1 ଟଙ୍କା ପଠାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ଆସିବ ଆପଣଙ୍କ ମୋବାଇଲକୁ 1 ଟଙ୍କା ମେସେଜ ମାଧ୍ୟମରେ। 1 ଟଙ୍କା ଆସିସାରିଲା ପରେ ଆପଣମାନେ ଅକ୍ଟୋବର 9 ତାରିଖରେ 4,999 ଟଙ୍କା ପାଇପାରିବେ। ବୁଝିଲେ। 9 ତାରିଖରେ କେତେ ପାଇବେ ନା 4,999 ଟଙ୍କା ପ୍ରଥମେ ଆପଣଙ୍କ ମୋବାଇଲ କି 1 ଟଙ୍କା ମେସେଜ ମାଧ୍ୟମରେ ପଠାଯିବ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପ୍ରଥମେ 1 ଟଙ୍କା ଆଗେ ପଠାଯିବ। ତ ବୁଝିଲେ। ତାପରେ ଦେଖନ୍ତୁ ସୁଭଦ୍ରା କ୍ଷେତ୍ର ବାରିପଦା। ବୁଝିଲେ। ସୁଭଦ୍ରା କ୍ଷେତ୍ର ବାରିପଦାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିବେ। ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା କେବେ ପ୍ରଦାନ କରାଯିବ ନା 9 ତାରିଖରେ। କେଉଁଠି ନା ବାରିପଦାରେ ସୁଭଦ୍ରା ଟଙ୍କା ଏଟା ବଣ୍ଟନ କରାଯିବ। ବା ବାରିପଦାରେ ଏଟା କ'ଣ କରିବେ ନା ବାରିପଦାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିବେ। ତେବେ ଆମର ଆସୁଛି କ'ଣ ନା କେଉଁମାନଙ୍କୁ ଟଙ୍କା ମିଳିବ। ବୁଝିଲେ। କେଉଁମାନଙ୍କୁ ଟଙ୍କା ମିଳିବ ନା ଯେଉଁମାନଙ୍କର ବ୍ୟାଙ୍କ ଖାତା ଠିକ୍ ଥିବ। ଯେଉଁମାନଙ୍କର ବ୍ୟାଙ୍କ ଖାତା ଠିକ୍ ଥିବ, ଯେଉଁମାନଙ୍କର କ'ଣ ନା ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ଥିବ। ଯେଉଁମାନଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ଥିବ ସେଇମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆଉ ମନେ ରଖନ୍ତୁ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବ, ବ୍ୟାଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବର ଲିଙ୍କ ଥିବ, ଆଉ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣମାନେ ପଇସା ଉଠାଇ ପାରୁଥିବେ। ବ୍ୟାଙ୍କ ଆକାଉଣ୍ଟରୁ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ପଇସା ଉଠାଇ ପାରୁଥିବେ। ବୁଝିଲେ। ତାପରେ କ'ଣ କରିବେ ନା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ସମସ୍ତ ନିୟମାବଳୀ ଯେଉଁ ରହିଛି ନିୟମାବଳୀ ତାକୁ ଆପଣ ଫଲୋ କରିଥିବେ। ଯେତେକ ସରକାରଙ୍କର ନିୟମାବଳୀ ରହିଛି ସମସ୍ତ ଆପଣମାନେ ପୂରଣ ଯଦି କରୁଥିବେ ତାହେଲେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ତେବେ क्वेश्चन कौन रोचे ना जो माने
ଆପ୍ଲାଏ କରିନଥିବେ, ଯେଉଁମାନେ 7 ତାରିଖ ପୂର୍ବରୁ ଆପ୍ଲାଏ କରିନଥିବେ ସେମାନେ କ'ଣ କରିବେ ନା, ଯେଉଁମାନେ 7 ତାରିଖ ପୂର୍ବରୁ ଆପ୍ଲାଏ କରିନଥିବେ ସେମାନେ ମଧ୍ୟ ପାଇପାରିବେ, କିନ୍ତୁ ଏଇ 9 ତାରିଖରେ ପାଇବେ ନାହିଁ। କେବେ ପାଇବେ ନା, ଦେଖନ୍ତୁ ଯେଉଁମାନେ 7 ତାରିଖରେ ଆବେଦନ କରିନାହାନ୍ତି ସେମାନେ ବି ପାଇବେ। ଯଦି 7 ତାରିଖ ପରେ ଆପ୍ଲାଏ କରୁଛନ୍ତି 9 ତାରିଖରେ ତ ପାଇବେ ନା। କେବେ ପାଇବେ ନା, ମାର୍ଚ୍ଚ ମାସ 8 ତାରିଖରେ ପାଇବେ। ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ପୁଣି ପ୍ରଥମ କିସ୍ତି ମିଳିବ। ତ ବୁଝିଗଲେ କେଉଁମାନେ ପାଇବେ କେଉଁମାନେ ପାଇବେ ନାହିଁ, କ'ଣ ଆପଣମାନଙ୍କର ଯୋଗ୍ୟତା ରହୁଛି। ବୁଝିଗଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ବି ଡାଉଟ୍ସ ରହୁଛି କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।